SIT ହଉ ବା ଅନ୍ୟ ଯେକୌଣସି ବି ପୋଲିସ ହୁଅନ୍ତୁ ବା ଇନଭେଷ୍ଟିଗେସନ ଏଜେନ୍ସି ହୁଅନ୍ତୁ, ପାୱାର ତାଙ୍କୁ ଦିଆହେଇଥାଏ ଏବଂ ଯେହେତୁ ଗୋଟେ ଫୌଜଦାରୀ ମାମଲା, ସେମିତି କ୍ରିମିନାଲ ପ୍ରୋସିଜିଓର କୋର୍ଟରେ ଏବଂ ପୋଲିସ ମାନୁଆଲରେ ତଦନ୍ତକାରୀ ଏଜେନ୍ସିଙ୍କୁ ବହୁତ କିଛି କ୍ଷମତା ଦିଆଯାଇଥାଏ। ଯେମିତି ମୁଁ କହିଥିଲି ଯେ ଆପଣମାନଙ୍କୁ ତାଙ୍କ ତଦନ୍ତରେ କୌଣସି କିଏ ଇଣ୍ଟରଫିୟର ବି କରିପାରିବେନି, କିନ୍ତୁ ବାସ୍ତବତାକୁ ଆପଣ ଯଦି ଦେଖିବେ ଆପଣଙ୍କର ତ ପାଞ୍ଚ ମାସ ନୟାଗଡ଼ ପୋଲିସ କଲାନି ଠିକ୍ କଥା, କିନ୍ତୁ ଯେତେବେଳେ SIT ନିଯୁକ୍ତି ପାଇଛନ୍ତି ତେଣୁ ତାଙ୍କୁ ସମୟ ଦେବା ଦରକାର। କାରଣ ପରୀ ହତ୍ୟାର କୌଣସି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନାହାନ୍ତି, ତେଣୁ ଏଇ କେସ୍ଟି ପୁରା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ଭର କରୁଛି ବା ପାରିପାର୍ଶ୍ୱିକ ଘଟଣାକୁ ନେଇକି ହିଁ ପ୍ରକୃତରେ ତାର ହତ୍ୟାକାରୀରେ ସେଇଠି ପୋଲିସ ପହଞ୍ଚିବ, ବା ଯାହାକୁ ଆମେ କହିପାରିବା ଲାଷ୍ଟ ସିନ୍ ଥିଓରି, ତା ମାନେ ପରୀକୁ ଲାଷ୍ଟ ଥର ପାଇଁ ଯିଏ ଦେଖିଥିଲେ ତାପରେ ପରୀର ଡେଡ଼ବଡ଼ି ମିଳିଲା, ସେ ହିଁ କିଛି ଦେଇପାରିବେ। ତେଣୁ ତଦନ୍ତକାରୀ ସଂସ୍ଥା ସେହି ଲୋକଟିକୁ ଖୋଜିବା ଯେ ପରୀ ଲାଷ୍ଟ ଟାଇମ୍ କେତେବେଳେ ତାକୁ ଦେଖିଥିଲେ। ଏବଂ ଦ୍ୱିତୀୟ କଥା ତ ହେଉଛି ଯେହେତୁ ପରୀର ବଡ଼ିଟା ଡିକମ୍ପୋଜ୍ ହେଇଯାଇଛି ଏବଂ ପୋଷ୍ଟମର୍ଟମ୍ରେ କୌଣସି ପ୍ରକାର ତଥ୍ୟ ମିଳିବା କଷ୍ଟ ହେଉଛି, ଇଏ ଏକ ହତ୍ୟାର ଘଟଣା ବା ଧର୍ଷଣ ପରେ ହତ୍ୟା, ଏସବୁ ଟିକେ କଷ୍ଟ ହେଉଛି। ତେଣୁ ନିଶ୍ଚିତ ଭାବେ ଆମେ ଗୋଟେ କଥା ହେଲା ଯେ ମୁଁ ଦୁଇ ଜଣ ଜଣଙ୍କୁ କହୁଛି, ମାନ୍ୟବର ଆମର ଯେଉଁ ମାଝି ବାବୁଙ୍କୁ ଆଉ ଭଉଣୀ ଇରାନୀକୁ, ଯେ ଆପଣ ତଦନ୍ତରେ ସହଯୋଗ କରନ୍ତୁ, ତା ଛଡ଼ା ଆପଣ ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ଆପଣଙ୍କର, ଆପଣ ଧାରଣା ଦେବେ ବା ଯାହା ବି କରିପାରିବେ, କିନ୍ତୁ ଯଦି ଆପଣଙ୍କ ପାଖରେ ଯେହେତୁ ଆପଣ ସେଠିକାର ବିଶେଷ କରି ଇରାନୀ ମ୍ୟାଡ଼ାମ୍କୁ ମୁଁ କହୁଛି, ଯଦି ସେ ତ ସେଠିକା ସ୍ଥାନୀୟ ଲୋକ ଏବଂ ଜଣେ ପ୍ରିୟ ନେତ୍ରୀ ମଧ୍ୟ ସେଠିକାର, ତେଣୁ ତାଙ୍କର କର୍ତ୍ତବ୍ୟ ହେଲା ଯେ ସେଠିକା ଲୋକଙ୍କୁ ଯାଇ କନଫିଡେନ୍ସକୁ ନେଇକି କୁହନ୍ତୁ ଯେ ତମେ କେହି ଦେଖିଛ କି ଏ ପରୀର ଯେଉଁ ହତ୍ୟା ହେଲା, ଅପହରଣ ପରେ ହତ୍ୟା କରାଗଲା, ତେଣୁ ସେଥିରେ ଯଦି କାହାର ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବରେ ଯଦି ଥିବେ, ଏବଂ ବୋତ୍ରା ବାବୁ ମଧ୍ୟ ଆଜି କହିଛନ୍ତି ଯେ ଲକ୍ଷେ ଟଙ୍କାର ପୁରସ୍କାର ଅଛି।